ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ଅନୁଭୂତ ହୋଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ଅନୁପଗଡ଼ରୁ ବାହାରି ହିସାର, ଦିଲ୍ଲୀ, ହରଦୋଇ, ସିଦ୍ଧି, ଓଡ଼ିଶାର ବଲାଙ୍ଗୀର, କଳିଙ୍ଗପାଟନ ମଧ୍ୟ ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତାଛଡ଼ା ଗତକାଲିର ଘୂର୍ଣ୍ଣିବଳୟ ଆଜି ସମୁଦ୍ର ପତନଠାରୁ 4.5 କିଲୋମିଟର ଯାଏଁ ଆମର ଉତ୍ତର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହୋଇଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନର ଯେଉଁ ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଏବଂ ତତ୍ସଂଲଗ୍ନ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 6 ତାରିଖ, 7 ତାରିଖ ଲଘୁଚାପର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଆସନ୍ତାକାଲି 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ପୁରୀ। ସେହିଭଳି ପ୍ରବଳ ବର୍ଷା ପାଇଁ ଆମର ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଡେ 3 ଅର୍ଥାତ୍ 7 ତାରିଖରେ ଆଭ୍ୟନ୍ତରୀଣ ଓଡଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4, ଡେ 5ରେ କୌଣସି ୱାର୍ଣ୍ଣିଂ ନାହିଁ। ବର୍ତ୍ତମାନ ତା ଛଡ଼ା ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର ଯେଉଁ ଦକ୍ଷିଣ ଓଡ଼ିଶା ତଥା ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 40ରୁ 50, ଝଡ଼ ପବନ 40ରୁ 50 ରହିବାର ସମ୍ଭାବନାରୁ ଆସନ୍ତାକାଲି ଏବଂ ତା ପରଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବନ୍ଦର ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଆଜି ସୁଦ୍ଧା ଓଡ଼ିଶାରେ 611.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 974.6 ମିଲିମିଟର ଠାରୁ 30% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଯାଜପୁରରେ 55, ଭଦ୍ରକରେ 49, ବଲାଙ୍ଗୀରରେ 45, ଝାରସୁଗୁଡ଼ା ଏବଂ ଅନୁଗୁଳରେ 41 ଏବଂ ସମ୍ବଲପୁରରେ 40% ବର୍ଷା କମ୍ ରେକର୍ଡ ହୋଇଛି।